ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍ ଶୁଣିବା ପାଇଁ ଆମେ ପିପିଲି ନିର୍ବାଚନ କ୍ଷେତ୍ରର ରଥ ପୁରୁଷୋତ୍ତମପୁର ଜିପିରେ ଛଣଘର ଗାଁରେ ଅଛୁ। ଆମ ସାଙ୍ଗରେ ଏଠି ମାଆ ଭଉଣୀମାନେ ଅଛନ୍ତି, ଗୁରୁଜନମାନେ ଅଛନ୍ତି, ଛୁଆମାନେ ବି ଅଛନ୍ତି। ଆମର ଏଠିକାର ନେତା ଏବଂ ପୁରୀ ଜିଲ୍ଲାର ସଭାପତି ଆଶ୍ରିତ ପଟ୍ଟନାୟକ ମହୋଦୟ ରିଙ୍କୁ ଭାଇ ମଧ୍ୟ ଅଛନ୍ତି। ଏଠିକାର ସରପଞ୍ଚ ନୋମିନି ସମସ୍ତେ ରହିଛନ୍ତି ଉପସ୍ଥିତ। ଆଜି ଗୋଟେ ବିଶେଷ ଦିନ, 26/11 ଯେଉଁ ଆତଙ୍କୀ ହମଳା ହୋଇଥିଲା, ସେ ଆତଙ୍କୀ ହମଳା ବିଷୟରେ ଆଜି ସମ୍ବେଦନଶୀଳତା ପ୍ରକଟ କରିଛନ୍ତି ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତତ୍ସହିତ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେଳା ବିଷୟରେ ବି କଥା ହୋଇଛନ୍ତି, ମେଳା ମେଳନ କେମିତି ଦେଶରେ ହେଉଛି। ଆଜି ଆମେ ସବୁ ଏଠି ଚର୍ଚ୍ଚା କରିଛୁ କି ଆଜି ଚର୍ଚ୍ଚା ପ୍ରଧାନମନ୍ତ୍ରୀ ବେଙ୍ଗଲର ମେଳା ବିଷୟରେ କରିଛନ୍ତି, ପଣ୍ଢରପୁର ମହାରାଷ୍ଟ୍ରର ମେଳା ବିଷୟରେ କରିଛନ୍ତି। ଭବିଷ୍ୟରେ ଆମେ କେମିତି ପ୍ରତିସ୍ପର୍ଦ୍ଧା କରିକି ଓଡ଼ିଶା ମେଳା ମେଳନ ଭୂମି, ସଂସ୍କାର ସଂସ୍କୃତିର ଭୂମି, ଏଠିକାର କେମିତି ପରମ୍ପରା ଆଗକୁ ବଢ଼ିବ, ପ୍ରତିସ୍ପର୍ଦ୍ଧାରେ ଆସିବ। ଆଠୁ ଭଲ ମେଳା ମେଳନ ତ ଆଉ କେଉଁଠି ହେଉନି ଓଡ଼ିଶାରେ ଯେମିତି ହେଉଛି, କିନ୍ତୁ ଏଟାକୁ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ, ପ୍ରଚାରିତ କରିବାକୁ ପଡ଼ିବ, ପ୍ରସାରିତ କରିବାକୁ ପଡ଼ିବ। ଆଜି ଭଲ ଲାଗିଲା ପ୍ରଧାନମନ୍ତ୍ରୀ ଛଉ ନୃତ୍ୟ ବିଷୟରେ ବି କହିଛନ୍ତି କି ଶ୍ରୀନଗରରେ ଓଡ଼ିଶାର ଛଉ ନୃତ୍ୟର ପ୍ରଦର୍ଶନ ହୋଇଥିଲା, ଓଡ଼ିଶାର କଳା ବିଷୟରେ କହିଛନ୍ତି। ଆମେ ଯେମିତି ହେଲେ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ ଶୁଣିକି କେମିତି ଆମେ ସ୍ୱାବଲମ୍ବୀ ହେବୁ, କେମିତି ନିଜ ରାଜ୍ୟକୁ ନିଜ ଅଞ୍ଚଳକୁ ଆଗକୁ ବଢ଼େଇବା, ସ୍ୱଚ୍ଛତା ପାଇଁ କେମିତି କାମ କରିବା, ଏସବୁ ବିଷୟରେ ଆଜି ଆମେ ଗ୍ରାମବାସୀ ଏଠି ଚିନ୍ତା କରିଛୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରତି ମାସର ଶେଷ ରବିବାର ମନ୍ କି ବାତ୍, ଆଜି 107ତମ ମନ୍ କି ବାତ୍। ଆମେ ଆଜି ଛଣଘର ଗାଁରେ ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣିଲୁ। ସୌଭାଗ୍ୟର କଥା ଆମ ସହିତ ଆମର ରାଷ୍ଟ୍ରୀୟ ପ୍ରବକ୍ତା ଏବଂ ଆମ ଯିଏ ପୁରୀର ଲୋକସଭାର ପ୍ରାର୍ଥୀ ଅଛନ୍ତି, ବଡ଼ ଭାଇ ଡକ୍ଟର ସମ୍ବିତ ପାତ୍ର ଆଜି ଆମ ଗହଣରେ ରହିଲେ। ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ଶୁଣିଲୁ ଏବଂ ଏ ଗାଁରେ ସବୁ ଭଉଣୀମାନେ, ମାଆମାନେ, ଯୁବକମାନେ, କୁନି କୁନି ପିଲାମାନେ ଆଜି ଉପସ୍ଥିତ ରହିବି, ସମସ୍ତେ ଶୁଣିଲେ ସେ କଥାକୁ ଏବଂ ଉପଦେୟ କଥା କିଛି ସମ୍ବିତ ଭାଇଙ୍କ ଠାରୁ ଆଜି ଆମର ଏ ଗାଁର ଯୁବକମାନେ, ମାଆମାନେ ଶୁଣିଛନ୍ତି। ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଦେଶ ପାଇଁ ଆମମାନଙ୍କ ପାଇଁ ଉତ୍ସର୍ଗୀକୃତ କାର୍ଯ୍ୟକ୍ରମ ଅଛି, ଆଜି ମନ୍ କି ବାତ୍ ମାଧ୍ୟମରେ ସମସ୍ତେ ଆଜି ଦେଖି ସମସ୍ତେ ଆଗ୍ରହ ପ୍ରକାଶ କରିଛନ୍ତି ଆମ ଅଞ୍ଚଳକୁ କିଭଳି ଭାବରେ ଆଗକୁ ନେବେ ଏବଂ ନରେନ୍ଦ୍ର ମୋଦିଙ୍କ ହାତମୁଠାକୁ ଆଗାମୀ ଦିନରେ ସୁଦୃଢ଼ କରିବେ ଏବଂ ସମ୍ବିତ ଭାଇକି ଆମ ଅଞ୍ଚଳରୁ ଆମେ ବିଜୟ କରିକି ଲୋକସଭାକୁ ପଠାଇବୁ। ଆଜି ମନ୍ କି ବାତ୍ ପରେ ସମସ୍ତଙ୍କ ମନରେ ଏ କଥା ଆଜି ଆଲୋଚନା ହେଇ ନିଷ୍ପତ୍ତି। ଆମେ ଗୋଟେ ଘରେ ସବୁତକ ଆମ ଗାଁରେ ଯେତକ ଝିଅ ସବୁତକ ଗୋଟେ ଘରେ ମିଶିକି ଆମ ଦିଦି ସେ ଶିଖାଉଛନ୍ତି, ଯେ ଆମ ରଘୁରାଜପୁର ଜଣେ ବି ସାର୍ ଆସୁଛନ୍ତି ଆମକୁ ଶିଖାଉଛନ୍ତି, 10-12 ଜଣ ମିଶିକି ଆମେ ସମସ୍ତେ ସାଙ୍ଗ ହେଇକି ହିଁ କାମ କରୁଛୁ। ହଁ ଆମକୁ ସେ ଆମେ ଜଣାଉଛୁ ଯେ ଆମର କିଛି ମାନେ ଯେଉଁ କାମ କରୁଛୁ ଘର ଟିକେ ଅସୁବିଧା ଅଛି, କିନ୍ତୁ କେଉଁଠି ମାନେ କିଛି ସହାୟତା କଲେ ଆମେ ଟିକେ ଇମ୍ପ୍ରୁଭମେଣ୍ଟ ହେଇ ଆଗକୁ ବି ଯାଇ। ଏଇଟା ଆମେ ଯେଉଁ ସମ୍ବିତ ବହୁତ ଖୁସି, ସେଇଟା ଆମକୁ ଖୁସି ଯଦି ଜଣେଇବେ ଆମେ ତ ବହୁତ ଖୁସି, ଆମ ପାଇଁ ବି କିଛି କଲେ ଆମେ ତ ସମସ୍ତେ ଆହୁରି ବି ଇମ୍ପ୍ରୁଭମେଣ୍ଟ ହେବ, ଆହୁରି ବି ଖୁସି ଲାଗିବ ଆମକୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।